ଫ୍ରେଣ୍ଡସ୍ ଏକ ଏଭଳି ଶକ୍ତିଶାଳୀ ସ୍ୱୟଂସିଦ୍ଧ ବୃକ୍ଷ ଯାହାକୁ କି ଆପଣମାନେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ନ କରିକିରି ଏବଂ ବିଧିବିଧାନ ପାଳନ ନ କରିକିରି କେବଳ ଶୁଭ ମୁହୂର୍ତ୍ତରେ ଏହାର ଜଡ଼ିକୁ ଧାରଣ କରିବା ମାତ୍ରେ ହିଁ ଆପଣଙ୍କଠାରେ ଏକ ସ୍ୱତନ୍ତ୍ର ସମୂହନ ବଶୀକରଣ ଶକ୍ତିର ଉଦ୍ରେକ ହେବା ସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ ଫଳତଃ ଆପଣ ଯାହାକୁ ମଧ୍ୟ ଚାହାନ୍ତି ନାରୀପୁରୁଷ ନିର୍ବିଶେଷରେ ତାଙ୍କୁ ନିଜ ଆଡ଼କୁ ত্ৰ সময়ত বসীভূত কৰি ৰখি পাৰিব মা লক্ষ্মীকৰ তীৱ আকৰ্ষণ কাৰণৰ আপোনালোকৰ ধনধান্যৰে যথেষ্ট উন্নতি ঘটি থাকে চাকি বৃদ্ধি প্ৰাফি কৰিব বাণিজ্য ব্যৱসায় প্ৰভূত ধন লাভ হৈ থাকে ঋণ কৰজৰু মুক্তি পাই কে পইচা পত্ৰ ফচিকি ৰৈলে তাহেস্ত আছিলে এই আপোনালোকৰ ৰাৱণকৃত গুপ্ত সংহিতাৰে স্পষ্ট ভাৱে বৰ্ণিত যা মই আপোনাৰ আজি আপোনালোকৰ কল্যাণ নিমন্তে শেয়াৰ কৰোঁ রাবণ যে কি মহাবিদান মহা পণ্ডিত লাব একমাত্র ভুল মাতা সীতা হরণ করিয়া ফলে প্রভু শ্রী রামচন্দ্র হাতের তার নিধন হয়েছিল মাত্র বিদ্যা এবং গুপ্ত ছায়াবিদ্যা মায়াবিদ্যার এভি নিপুণ লা যা কি তা দ্বারা প্রণীত সমস্ত গুপ্ত তন্ত্রুক্ত প্রয়োগ মানব জীবনের অশেষ কল্যাণ সাধন করে থাকে এবং এখন সে অত্যন্ত নিখুণ ভাবে তা দ্বারা রচিত এই রাবণ সংহিতার সে উল্লেখ করেছি তবে ଏହି ଅଲୌକିକ ତନ୍ତୁକ୍ତ ବୃକ୍ଷ ଯାହାକି ଆପଣ ସହଜରେ ଏହାକୁ ଆପଣଙ୍କର ଗୃହର ଆଖପାଖରୁ ଠାବ କରିକିରି ଏହାର ଜଡ଼ିକବଳ ଧାରଣ କରିବା ମାତ୍ରେ ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଥିରୁ ଆପଣଙ୍କର ପ୍ରଭୁତ ଲାଭ ହେବ ଏହି ଅମୂଲ୍ୟ ତନ୍ତ୍ରକ୍ତ ବୃକ୍ଷ ସମ୍ପର୍କରେ আপোনাক জ্ঞান প্ৰদান কৰিব পূৰ্বৰ ক্ষুদ্ৰ নিবেদন যদি আপোনাৰ এইভাৱ কণ্টেণ্ট ৰুচি ৰোঁ আমাৰ চেনেলটো আজি প্ৰথমবাৰ আছিল তে চেল গোটেই থকা লা কলৰ সব্সক্ৰাইব বটনু ক্লিক কৰি বেল আইকনু ক্লিক কৰি অল ন'টিফিকেশ্যন ক্লিক কৰি চানেলিটোক সবসক্ৰাইব কৰি নি আমি যেতিয়াই আপোন মেৱাৰে এইভাৱ তন্ত্ৰমন্ত্ৰ ভিডিঅ' অপলোড কৰো তাৰ সৰ্বপ্ৰথম নোটিফিকেচন আপোনাৰ পহঁচিব সেই সবুকু আপুনি সৰ্বদূৰ দেখিকি কিছু জ্ঞান আহৰণ কৰি পাৰিব ତେବେ ଫ୍ରେଣ୍ଡସ୍ ଏବେ ଶୁଣୁ ନଜର ପକାଇବା ରାବଣକୃତ ରାବଣ ସଂହିତାରୁ ଆନ୍ନିତ ଏହି ତନ୍ତ୍ରୁକ୍ତ ବୃକ୍ଷ ସମ୍ପର୍କରେ ଯାହାରକି ସାମାନ୍ୟ ଚେର ଧାରଣରେ ଆପଣଙ୍କର ପ୍ରଭୁତ ଧନ ଲାଭ ହେବା ସହ ଏକ ଉଦଗ୍ର ତନ୍ତ୍ର ସମୂହନ ବୈଶୀକରଣ ଶକ୍ତିର ଉଦ୍ରେକ ହେବ ଫଳତଃ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ ପ୍ରେମ ପ୍ରଣୟ ବିବାହରେ ସଫଳତା ଲାଭ କରିପାରିବେ ଏବଂ ଚାକିରୀ ବୃତ୍ତିର ଉନ୍ନତି ସାଙ୍ଗକୁ ବାଣିଜ୍ୟ ବ୍ୟବସାୟରେ ପ୍ରଭୁତ ଧନ ଲାଭ କରିପାରିବେ ଏହି ସ୍ୱୟଂସିଦ୍ଧ ତନ୍ତ୍ରୁକ୍ତ ବୃକ୍ଷର ଚେରଟିକୁ ପ୍ରାପ୍ତ କରିବା ପାଇଁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ କେବଳ ସାମାନ୍ୟ ବିଧାନ ଯାହାକୁ କି ମୁଁ ଆପଣଙ୍କ ସହ ସେୟାର କରୁଛି ଧ୍ୟାନ ସହକାରେ ଶୁଣନ୍ତୁ ଏହି ବୃକ୍ଷମାନଙ୍କ ମଧ୍ୟରେ ପ୍ରଥମ ବୃକ୍ଷ ଆସିବ ଯାହାକି ଶ୍ୱତ ଦୁବ ଯଦି ଆପଣମାନେ ସ୍ୱତ ଦୁବକୁ ସଂଗ୍ରହ କରିକିରି କପିଳା ଗାଈର କ୍ଷୀରରେ ବାଟିକରି ମସ୍ତକରେ ତିଳକ ଲଗାନ୍ତି ଏବଂ କୌଣସି ବ୍ୟକ୍ତିର ସାମ୍ନାକୁ ଯାଆନ୍ତି ସେ ନାରୀ ହୋଇଥାଉ ବା ପୁରୁଷ ଯେଭଳି ଉଦଗ୍ର ପ୍ରକୃତିରେ ହୋଇଥାନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବୈଶ୍ୟତା ସ୍ୱୀକାର କରିବ ସେହିଭଳି ଆଉ ଗୋଟିଏ ବୃକ୍ଷ ହେଉଛି ଆପଣଙ୍କର କଳା ଦୁଦ୍ରା ଗଛ ଯାହାର ମୂଳରେ କି ସ୍ୱୟଂ ଭୈରବ ମହାକାଳଙ୍କର ବାସସ୍ଥାନ ଅଛି ଗ୍ରହରାଜ ଶନିସ୍ଥାନଙ୍କର ମଧ୍ୟ ବାସସ୍ଥାନ ଅଛି ଯଦି କଳା ଦୁଦଳାର ମୂଳକୁ ଆପଣମାନେ ସଂଗ୍ରହ କରିକିରି ଏବଂ ତାକୁ ଗୃହକୁ ଆଣିକିରି ଗଙ୍ଗା ଜଳରେ ଧୌତ କରିକିରି ତା'ର ଚେରଟିକୁ କେବଳ ଧାରଣ କରନ୍ତି ତେବେ ଆପଣଙ୍କର ସମସ୍ତ ଇଚ୍ଛାପୂର୍ତ୍ତି ଘଟିଥାଏ ଏବଂ ସମସ୍ତ କଠିନ ସମସ୍ୟା ଯାହାକି ଆପଣମାନଙ୍କର ପିଛା ଯେଉଁ ଛାଡ଼ୁନଥାଏ ତାହାର ତୁରନ୍ତ ସମାଧାନ ଘଟିଥାଏ ଏବଂ ଗ୍ରହମାନଙ୍କର ଦୁସ୍ଥିତି ଯେଭଳି କି ଶନିଙ୍କର ସାଢ଼େ ସାତ ଅଢ଼େଇଆ ଏବଂ ରାହୁ କେତୁଙ୍କର ଦୁଷ୍ପ୍ରଭାବ ମଧ୍ୟ କଟିବା ପାଇଁ ଲାଗିଥାଏ ଏବଂ ଯେଉଁ ଶତ୍ରୁମାନେ ଆପଣଙ୍କର ପିଛା ଲାଗିକି ରହିଥାନ୍ତି ସେମାନଙ୍କର ଆପଣଙ୍କର ଜୀବନ ରାସ୍ତାରେ ଦୂରେଇ ଯାଇଥାନ୍ତି ଏବଂ ଏହି କଳା ଦୁର୍ଦ୍ଦ୍ରାର ମୂଳକୁ ଆପଣମାନେ কেনে সংগ্ৰহ কৰি কেন্ধিলে আপোনাক এই সমস্ত লাভ মিলি পাৰিব নিশ্চিত ভাৱে আপোনাৰ কৰোঁ ভিডিঅ'ৰ শেষ পৰ্যন্ত এইভাৱে একাগ্ৰতাৰ যিহে থাকোঁ যা দ্বাৰা কি আপোনাক এই সমস্ত গুড় ৰহস্য কোনো জানি পাৰিব আৃক্ষ আপোনাৰ এই ভৰি আছো কৃষ্ণ কাৰ্পছ বৃক্ষ যা কি কলা কপা নামৰ নামিত যি কপা ৰূতাৰ সংগ্ৰহ কৰা যায়কিৰি আপোনাৰ পোষাক পত্ৰ কু বুণা যায় এই কলা কপা গছ যা আপোনাক মিপাৰিব যদি কলা কপা গছ মূলৰে আপোন ৰোষিয়া যোগেৰে বসকিৰি ও মন্ত্ৰ ধ্যান কৰি আকাশক লক্ষ্য কৰাৰ দেৱী দেৱতা মানক দিব্য জ্ঞান আপোনৰ নজৰক আচিব শূন্যৰে কেৱত বাচস্থান কেঠি ৰে খালী আখিৰে দেখি পাৰিব তাৰপিছত ৰবি পোছিয়া যোগ হৈ দৰকাৰ পোষিয়া নক্ষত্ৰযুক্ত ৰবিবাৰ যা কোনো আপোনাক সহজে পাঞ্জি কি কালেণ্ডৰ ষ্টডি কৰি পাৰিব এই ৰবি পুচা যোগেৰে এই কৃষ্ণ কাৰ্পছ বা কলা কপা গছ মূলৰে বসিকি যদি আপোনাৰ শূন্যুচি ত আপোনাক সেই দেৱী দেৱতা মানৰ বা নজৰ আচিব দেৱী দেৱতা মানৰ কৃপা আপোনাৰ বস্তা লাগি থাকে কলা কপা গছ মূলৰে মাতি কাীক বা থায় এই কলা কপা গছৰ জড়িত যদি আপোনাৰ ব্যৱহাৰ কৰবে মাতি কাীক গভীৰ কৃপা আপোনাৰ বছি থাকে ফলত আপনার শত্রু বিজয়ী হওয়া সহ সমস্ত ইচ্ছার অধিকারী হয়ে থাকে আপনার আখি সহ আখি মিলে কি চাহিবা ক্ষস হয়েনায় আপনার সংসারে এক অদ্বিতীয় সম্রাট ভাব জীবন নির্বাহ কর থাকে ধন ধান্য গোপলক্ষ্মী রে আপনার কৌশি অভাব রইন থাকে সেইভাবে আউ গোটি বৃক্ষ আপনার রয়েছে কলা গবগছ বা কলা জড়া গছ যার মূলরে কি আদাশক্তি মাতা পার্বতীকর বাসস্থান অ এবং এই কলা ଜଳା ଗଛର ମୂଳକୁ ଯେତେବେଳେ ଆପଣମାନେ ଧାରଣ କରୁଛନ୍ତି ଗଙ୍ଗା ଜଳରେ ଧୌତ କରିକିରି ମାତା ପାର୍ବତୀଙ୍କର ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ ମାତା ଦୁର୍ଗାଙ୍କର ମଧ୍ୟ ଶକ୍ତି ଆପଣଙ୍କ ଦେହରେ ପ୍ରବେଶ କରିଥାଏ ଯେହେତୁ ମାତା ପାର୍ବତୀ ଏବଂ ମାତା ଦୁର୍ଗାଙ୍କ ମଧ୍ୟରେ କୌଣସି ଅନ୍ତର ହିଁ ନାହିଁ ଏବଂ ଯେତେବେଳେ ଆଦ୍ୟାଶକ୍ତିଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ ମାତା ଲକ୍ଷ୍ମୀ ମଧ୍ୟ ସ୍ୱୟଂ ଆକର୍ଷିତ ହୋଇକି ଆସିଥାନ୍ତି ତେବେ କଳା ଗବ ବା କଳା ଜଡ଼ାଗଛର ଏଇ ତନ୍ତ୍ରୁକ୍ତ ଜଡ଼ି ଧାରଣରେ ହିଁ ଆପଣଙ୍କର ସର୍ବକାର୍ଯ୍ୟ ସମ୍ଭବ ହୋଇଥାଏ ଅସମ୍ଭବକୁ ଆପଣମାନେ ସମ୍ଭବ କରିବା ସହ ଧନ ଧନ୍ୟ ଗୋପ ଲକ୍ଷ୍ମୀରେ ଉନ୍ନତି କରିଥାନ୍ତି ଚାକିରୀ କର୍ମ ନିଯୁକ୍ତି ନ ପାଉଥିଲେ ଆପଣଙ୍କୁ ଚାକିରୀ କର୍ମ ନିଯୁକ୍ତି ନିଶେଷ ଭାବରେ ମିଳିଥାଏ ବାଣିଜ୍ୟ ବ୍ୟବସାୟରେ ପ୍ରଭୁତ ଲାଭ ଘଟିବା ସହ ଶତ୍ରୁମାନେ ଆପଣଙ୍କର ଜୀବନ ରାସ୍ତାରୁ ଦୂରେଇ ଯାଇଥାନ୍ତି ସେହିଭଳି ଆଉ ଏକ ତନ୍ତ୍ରୁକ୍ତ ବୃକ୍ଷ ହେଉଛି କଳା ହଳଦୀ ଯାହାକି ମାର୍କେଟରେ ବହୁତ ଲାକ୍ ହିସାବରେ ବିକ୍ରୟ କରାଯାଏ ଏହି କଳା ହଳଦୀକୁ ପାଇବା ପାଇଁ ସମସ୍ତେ ଲାଳାୟିତ যদি অডিচনাল ফৰ্মে আপোনাক এই কলাহী প্ৰাপ্ত হ'ব তাৰপিছত জাণতো আপোনাৰ সংসাৰৰ অদ্বিতীয় সম্ৰাট ভাৱে জীৱন নিৰ্বাহ কৰো আকাশৰে চালু থকা বেমজান এৰোপ্লেন তাক আপোনাৰ পৃথিৱীৰ কণ্ট্ৰল কৰি পাৰিব কি্ৰেন কু অটকাই পাৰিব এইভাৱ মাশক্তিশালী তন্ত্ৰগুক্ত কলা হলদী ଯାହାର ଚମତ୍କାରିତାକୁ ବର୍ଣ୍ଣନା କରିବା ପାଇଁ ଏଠାରେ ସମୟ ହୁଏତ ନାହିଁ ଆପଣ ଯଦି କଳା ହଳଦୀକୁ ପ୍ରାପ୍ତ କରିନେଉଛନ୍ତି ତେବେ ଜାଣନ୍ତୁ ଆପଣ ତନ୍ତ୍ରପୁକ୍ତ ସମୂହନ ବଶିକରଣ କ୍ଷେତ୍ରରେ ଏକ ଅଦିତୀୟ ସମ୍ରାଟ ପାଲଟିଯିବେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗର ଆବଶ୍ୟକ ନାହିଁ କେବଳ କଳା ହଳଦୀ ଖଣ୍ଡେ ଯଦି ପାଇଯାଆନ୍ତି ଆପଣ ଯାହାକୁ ଚାହିଁବେ ନିଜ ଇଚ୍ଛା ମୁତାବକ ବସିଭୂତ କରିକିରି ତାଙ୍କ ଦ୍ଵାରା କୌଣସି କାର୍ଯ୍ୟକୁ ଆପଣମାନେ ହାସଲ କରିପାରିବେ ଏବଂ ଏହି କଳା ହଳଦୀ ଯଦି ଆପଣଙ୍କ ପାଖରେ ଅଛି ତେବେ କୌଣସି ଗ୍ରହ ବିପତ୍ତି ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ ଧନ ଧାନର ଏକ ଅଦିତୀୟ ସମ୍ରାଟ ଆପଣମାନେ ପାଲଟିଯିବା ସହ କୌଣସି ବ୍ୟକ୍ତି ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କ ହାତ ମୁଠା ରହିବ ତାଙ୍କୁ ନେଇକି ଆପଣ ଯାହା ମଧ୍ୟ ବ୍ୟକ୍ତିଗତ କଲ୍ୟାଣକାର କାର୍ଯ୍ୟ କରିବେ କିମ୍ବା ସାମାଜିକ କଲ୍ୟାଣକାର କାର୍ଯ୍ୟ କରିବେ ତାହା ଆପଣଙ୍କ ଶୀଘ୍ର ପ୍ରାପ୍ତ ହେବ ତେବେ ଏହି ଯେଉଁ ବୃକ୍ଷ ଗୁଡ଼ିକ ମୁଁ ଆପଣମାନଙ୍କ ସହ ସେୟାର କଲି ସେହି ବୃକ୍ଷକୁ ଆପଣମାନେ କେବଳ ଶୁଭ ମୁହୂର୍ତ୍ତରେ ହିଁ ସଂଗ୍ରହ କରିବାର ଅଛି ଯେଭଳି କି ଦୀପାବଳି ହୋଲି ଦଶହରା ରଜ ସଂକ୍ରାନ୍ତି এইভাবে শুভ মুহূর্তে আপনার এখন সংগ্রহ করে পারে কিংবা আপনার জন্মজাতকের যে দিন শুভ মুহূর্ত পড়ুচি এবং তাহা বুধবার এবং শনিবার হয়ে দরকার যা কি তন্ত্রুক্ত রাবণ সংহিতার বর্ণিত অদি বুধবার এবং শনিবার কৌশো শুভ মুহূর্ত আপনার পঞ্জিকার দ্বারা কিংবা জ্যোতিষ দ্বারা আপনার কড়াইকি সেই শুভ মুহূর্তে এর জড়ি সংগ্রহ করছেন এবং তাি রকেট যা কি তন্ত্রুক্ত বর্ণিত এই চন্দিৰ লকেটৰ বহুত শীতল প্ৰভাৱ ৰ আপোনাৰ চন্দ্ৰমা মনক জড়িত অঁ মহদেৱ শিৱশংকৰ জড়িত অঁ এই চন্দি ৰূপাৰে যদি আপোনাৰ এই জড়ি ধাৰণ কৰি কলা কি লা সূতাৰে আপোনাৰ গ্ৰহ ৰাশি নক্ষত্ৰ অনুযায়ী যদি আপোনাৰ ইয়াতে ব্যৱহাৰ কৰোঁ গলাৰে লম্বাই দিয়ে আপোনাক এই সমস্ত চমৎকাৰ লাভ মিলাই তেৰ দিনক আগুৰু আপোনাৰ এই বৃক্ষ আপোনাৰ নিমন্ত্ৰণ কৰি আছিব নিমন্ত্ৰণ কিভ কৰা যায় ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଛି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକିରି ନିମନ୍ତ୍ରଣ ବିଧାନକୁ ଶିକ୍ଷାଲାଭ କରିପାରିବେ ଏବଂ ଏହି ବିଧି ମୋତେ ଆପଣମାନେ ଏହି ବୃକ୍ଷକୁ ସଂଗ୍ରହ କରିକିରି ଏହି ଚମତ୍କାର ଲାଭ ଗୁଡ଼ିକ ପାଇପାରିବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ଅମୂଲ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଯେଭଳି କି ଏହି ସହଜ ତନ୍ତ୍ରୁକ୍ତ ବୃକ୍ଷ ଗୁଡ଼ିକର ଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚିପାରିବ ଏବଂ ଏଥିରୁ ସେମାନେ ଯେତେବେଳେ ଲାଭବାନ ହେବେ ଆପଣଙ୍କୁ ନିଶ୍ଚିତ ଭାବରେ ସର୍ବଦେବଦେବୀମାନଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାପାଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳବୀଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି